ମୃତଦେହ ରଖି ରାସ୍ତାରୋକ। ବଲାଙ୍ଗୀର ସଇଁତଳା ବରଗା ନିକଟ 26 ନମ୍ବର ଜାତୀୟ ରାଜପଥରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ। ଅଜଣା ଗାଡ଼ି ଧକ୍କାରେ ବିଘ୍ନ ଭୋଇ ଗୁରୁତର ହୋଇଥିଲେ। ତାଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି, ଫଳରେ ବଲାଙ୍ଗୀର ଏବଂ ଭବାନୀପାଟନା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ଚିନ୍ମୟ, ଯାହା କୁହାଯାଉଛି ଯେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ବର୍ତ୍ତମାନ ବଲାଙ୍ଗୀର ଭବାନୀପାଟନା ରାସ୍ତାରେ ଅବରୋଧ କରିକି ରଖିଛନ୍ତି ମୃତକଙ୍କ ସମ୍ପର୍କୀୟମାନେ, ବର୍ତ୍ତମାନ ସ୍ଥିତି ଯଥା ପୂର୍ବମ ତଥା ପରମ ରହିଛି ନା କିଛି ସ୍ଥିତିରେ ସୁଧାର ଆସିଲାଣି? ନିଶ୍ଚୟ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ଏବଂ ମୃତ ଶରୀରକୁ ରଖି ରାସ୍ତା ରୋଧ କରିଛନ୍ତି ଏବଂ ଗୋଟିଏ ଦାବି କରିଛନ୍ତି, ଯେହେତୁ ଅଜଣା ଗାଡି ଧକ୍କାରେ ବିଘ୍ନ ଭୋଇ, ଯିଏକି ଭଦ୍ରା ଅଞ୍ଚଳର ଜଣେ ଯୁବକ ଅଟନ୍ତି, ସେ ଦିନ ମଜୁରିଆ ଭାବରେ କାମ କରନ୍ତି, ଗତକାଲି ଏକ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇ ଫେରାର ମାରିଥିଲା। ତେବେ ଘଟଣାସ୍ଥଳରେ ସେ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ସଇଁତଳା ମେଡିକାଲ ଓ ପରେ ପରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତଦେହକୁ ରଖି ସେମାନେ ଗୋଟିଏ ଦାବି କରୁଛନ୍ତି ଯେ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ତେବେ ଏଣିକି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସେପଟେ ଯଦି ଆମେ ଦେଖିବା ତାହେଲେ ଘଟଣାକୁ ନେଇ ଯେଉଁ ତାଙ୍କର ପରିବାର ଲୋକ ଅଛନ୍ତି ଏବଂ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ଅଡି ବସିଛନ୍ତି। ମୃତକ ପରିବାରକୁ କ୍ଷତିପୂରଣ ଦେବା ପ୍ରତିଶ୍ରୁତି ମିଳିବା ପରେ ହିଁ ସେମାନେ ରାସ୍ତା ଅବରୋଧ କରିବାରୁ ହଟିବେ। ତେବେ ଏଣିକି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପହଞ୍ଚି ନାହିଁ ଘଟଣା। ତେବେ ଯାହା ଦ୍ୱାରା ଜଣାପଡୁଛି ଯେ ଯେଉଁଭଳି ଭାବରେ ବାରମ୍ବାର ଏହି ଅଞ୍ଚଳରେ ଦୁର୍ଘଟଣା ଘଟୁଛି ଏବଂ ଅଜଣା ଗାଡି ଧକ୍କାରେ ଧନହାନି ଜୀବନ ମଧ୍ୟ ଯାଉଛି, ଏଭଳି ଘଟଣା ବାରମ୍ବାର ଘଟୁଛି, ତେବେ ଏଣିକି ଗତ କିଛି ଦିନ ତଳେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା, ଅଜଣା ଗାଡି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ସେଣିକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନାହିଁ। ତେବେ ବର୍ତ୍ତମାନ ଘଟଣା ଉତ୍ତେଜନା ଦେଖିବାକୁ ମିଳିଛି, ଭବାନୀପାଟନା ବନାଙ୍ଗୀ ରାସ୍ତାକୁ ପୁରା ଅବରୋଧ କରାଯାଇଛି, ଘଟଣାସ୍ଥଳରେ ଗାଡି ଚଳାଚଳ ପୁରା ବାଧାପ୍ରାପ୍ତ ହୋଇଛି ଏବଂ ପରିବାର ଲୋକ ଏବଂ ଯେଉଁ ସମ୍ପର୍କୀୟ ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ଗୋଟିଏ ଦାବି କରୁଛନ୍ତି ଯେ ମୃତକ ପରିବାର ଲୋକଙ୍କୁ କେତେ କ୍ଷତିପୂରଣ ଦାବି କରୁଛନ୍ତି ଚିନ୍ମୟ ତାଙ୍କ ପରିବାର ଲୋକମାନେ ଏବଂ ସ୍ଥାନୀୟ ଲୋକ? ଆପଣ ଯେମିତି କହୁଛନ୍ତି ବାରମ୍ବାର ଏଇ ଅଞ୍ଚଳରେ ବା ଏଇ ରାସ୍ତାରେ ଦୁର୍ଘଟଣା ଘଟି ଚାଲିଛି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି ବା ଏଟାକୁ ସୁଧାରିବାକୁ ପଦକ୍ଷେପ ନିଆଯାଉ ନାହିଁ, ତ ଏଇଠି କିନା ସ୍ପିଡ୍ ବ୍ରେକର ଅଛି କି ନାହିଁ, ଆଉ କ'ଣ କରାଯାଇପାରିବ, ଏଠି କେମିତି ସ୍ଲୋରେ ଯାଇପାରିବେ? ପଦକ୍ଷେପ ତ ନିଶ୍ଚିତ ନେବା କଥା, କିନ୍ତୁ କ୍ଷତିପୂରଣ ରାଶି ବି କେତେ ମାଗୁଛନ୍ତି ପରିବାର ଲୋକେ ବର୍ତ୍ତମାନ? ନିଶ୍ଚିତ ଭାବରେ ଯେଉଁ ମୃତ୍ୟୁ ଘଟିଛି, ତାଙ୍କ ବିଘ୍ନ ଭୋଇ ଅଛନ୍ତି, ସେ ଦିନ ମଜୁରିଆ ଭାବରେ କାମ କରନ୍ତି ଏବଂ ତାଙ୍କର ସ୍ତ୍ରୀ ଏବଂ 3ଟି ଝିଅ ଏବଂ ଗୋଟିଏ ପୁଅ ରହିଛନ୍ତି, ବଡ଼ ପରିବାର ଥିଲା, ପ୍ରତ୍ୟେକ ଜିନିଷ ତାଙ୍କର ମୁଣ୍ଡରେ ଦାୟିତ୍ୱ ରହିଥିଲା ଏବଂ ଘରର ଜଣେ ମୁଖିଆଙ୍କୁ ହରାଇ ଏମାନେ ସର୍ବହରା ହୋଇଯାଇଛନ୍ତି, ଯାହା ତାଙ୍କ ପରିବାର ଲୋକ କହୁଥିଲେ। ଏବଂ ଏଣିକି ଯେତେବେଳେ ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସେମାନଙ୍କ କହିବା କଥା ହେଉଛି ଯେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ଯଦ୍ୱାରା କି ସେମାନେ ଭରଣ ପୋଷଣ କରିପାରିବେ ଏବଂ ଯେହେତୁ ସେ ଘରର ମୁଖ୍ୟ ଥିଲେ ଏବଂ ସେ ଚାଲିଯାଇଛନ୍ତି, ଘର କେତେ ଘଣ୍ଟା ହେଲାଣି ଏଇ ମୁଖ୍ୟ ରାସ୍ତା ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ପ୍ରଶାସନକୁ କାହା ଆପଣଙ୍କୁ କିଛି ସମ୍ପର୍କ କରିଥିଲେ କି? ସେମାନଙ୍କର ମତାମତ କ'ଣ ରହୁଛି? ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି, ବୁଝୁନାହାନ୍ତି କାହିଁକି କ'ଣ ଘଟଣା, ଏବଂ ରାସ୍ତା ଅବରୋଧ ହଟିବ ନିଶ୍ଚିତ ଭାବରେ, ହଟିଯିବା ଉଚିତ? ଏବେ ନିଶ୍ଚୟ ନେଇକି ଯେତେବେଳେ ଆମେ ପଚରା ଉଚରା କରିଥିଲୁ, ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିନଥିଲେ ବି ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି, ଏପରିକି ଲୋକମାନେ ଅଡି ବସିଛନ୍ତି ଯେ ସେମାନଙ୍କୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେବା ପରେ ହିଁ ରାସ୍ତା ଅବରୋଧ ହଟିବ, କିନ୍ତୁ ଏଣିକି ଜିଲ୍ଲା ପ୍ରଶାସନ ତରଫରୁ କେହି ଅଧିକାରୀ ଆସିଲେ ହିଁ ସେ ଏଭଳିଆ କାମ କରିପାରିବେ ବୋଲି। ନିହାତି ଚିନ୍ମୟ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ପ୍ରକୃତରେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଯାହା ଦାବି ରହିଛି ପରିବାର ଲୋକଙ୍କର, ଏବଂ କିନ୍ତୁ କୌଣସି ଯଦି କୁହାଯାଇପାରିବ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ବା ପ୍ରତିଶ୍ରୁତି ଲିଖିତ ଆକାରରେ ଚାହୁଁଛନ୍ତି ପରିବାର ଲୋକେ ଏବଂ ସ୍ଥାନୀୟ ଲୋକମାନେ, ଏବଂ ସବୁଠୁ ବଡ଼ ଯାହା ଦାବି ରହିଛି ଏଇ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ତାକୁ କିଭଳି ରୋକାଯାଇପାରିବ ସେ ନେଇକି ମଧ୍ୟ ପଦକ୍ଷେପ ନେବା ଜରୁରୀ।